ଷ୍ଟେସନରେ ଟ୍ରେନ୍ ଘଣ୍ଟେ ଲେଟ୍ରେ ପହଞ୍ଚିଲା। ଆଉ ମା ଫୋନ୍ କରିଥିଲେ କି ପ୍ରିୟା ଆସିକି ତୋତେ ଷ୍ଟେସନରୁ ରିସିଭ୍ କରିନେବ। ଆଉ ବାହାରକୁ ଆସି ଚାରିଆଡ଼େ ଆଖି ବୁଲାଇଲି। ପ୍ରିୟା ଛିଡ଼ା ହୋଇଛି ତା ସ୍କୁଟି ପାଖରେ। ଗୋଲାପୀ ଚୁଡ଼ିଦାର ଆଉ ଫୁଲ ପକା ଓଢ଼ଣୀରେ ବହୁତ ସୁନ୍ଦର ଦିଶୁଥିଲା ପ୍ରିୟା। ପ୍ରିୟା ଦେବର ପ୍ରେମିକ ଥିଲା, ଏବେ ସ୍ତ୍ରୀ ହେବାକୁ ଯାଉଥିଲା। ଆମ ନିର୍ବନ୍ଧ ବି ସରିଯାଇଥିଲା। 10 ଦିନ ପରେ ବାହାଘର ଆମର। ସେଥିପାଇଁ ଛୁଟି ନେଇ ଘରକୁ ଆସିଥିଲି। ମୁଁ ପ୍ରିୟାକୁ ଦେଖି ହସିଦେଲି, ଆଉ ପ୍ରିୟା ମଧ୍ୟ ମୋତେ ଦେଖି ହସିଲା। ଆଉ ସ୍କୁଟିକୁ ଆଣି ମୋ ପାଖରେ ଛିଡ଼ା କଲା। ପ୍ରିୟା ସ୍କୁଟି ଷ୍ଟାର୍ଟ କଲା, ଆଉ ଦେବ ପଛରେ ବସିଲା। ଆଉ ଦେବ ପଚାରିଲା, ଯଦି ଗାଡ଼ି 2 ଘଣ୍ଟା ଲେଟ୍ରେ ଆସିଥାନ୍ତା କ'ଣ କରିଥାନ୍ତୁ? ଆଉ ପ୍ରିୟା ହସି ଦେଇ କହିଲା, ଅପେକ୍ଷା କରିଥାନ୍ତି, ଆଉ କ'ଣ କରିଥାନ୍ତି ପାଗଳ? ତୁମ ମା ମାନେ ମୋ ଭାବି ଶାଶୁଙ୍କ କଡ଼ା ଅର୍ଡ଼ର ଥିଲା ତୁମକୁ ସକୁଶଳରେ ଘରେ ପହଞ୍ଚେଇବାକୁ, କେମିତି ଅମାନ୍ୟ କରିଥାନ୍ତି ଯେ? ପ୍ରିୟା କଥା ଶୁଣି ଦେବ ହସିଲା, ଆଉ ପ୍ରିୟା ବି ଦେବ କଥା ଶୁଣି ହସିଲା। ଏମିତି କଥା ହେଉ ହେଉ ଘର ପାଖରେ ପହଞ୍ଚିଗଲେ। ଆଗ ପ୍ରିୟା ଘର ପଡ଼ିବ, 3ଟା ଘର ପରେ ଦେବ ଘର ପଡ଼ିବ। ଆଉ ପ୍ରିୟା ଘର ସାମ୍ନାରେ ଆସି ପହଞ୍ଚିଲୁ। ରାତିର ଅନ୍ଧାର ମାଡ଼ି ଆସୁଥାଏ ସେତେବେଳକୁ। ଆଉ ରାସ୍ତାରୁ ଦେଖିଲୁ ପ୍ରିୟା ଘରେ ଲୋକେ ବହୁତ ଜମା ହୋଇଛନ୍ତି, କାନ୍ଦ ବୋବାଳି ବି ଶୁଭୁଛି। ଆଉ ମୁଁ ପ୍ରିୟାକୁ ପଚାରିଲି, କ'ଣ ହେଇଛି କିଲୋ ତମ ଘରେ? ଏତେ ଲୋକ କ'ଣ ପାଇଁ ହୋଇଛନ୍ତି, ଆଉ କାନ୍ଦ ବୋବାଳି କ'ଣ ପାଇଁ? ଦେବ ପ୍ରିୟାକୁ ପଚାରୁଥାଏ, ଆଉ ପ୍ରିୟା କହୁଥାଏ, କେଜାଣି କ'ଣ ହୋଇଥିବ, ତମେ ଚୁପ୍ ହେଇକି ବସ, ତୁମକୁ ତୁମ ଘରେ ଛାଡ଼ିଦେଲେ ମୋର ଛୁଟି, ଯାହାକି ପ୍ରିୟା କହୁଥାଏ। ଆଉ ଦେବ କହୁଥାଏ, ନାଇଁ ନାଇଁ ସ୍କୁଟି ରଖ, ଆଗ ଦେଖିବା କ'ଣ ହେଇଛି ତମ ଘରେ। ଆଉ ପ୍ରିୟା ଅନିଚ୍ଛା ସତ୍ତ୍ୱେ ସ୍କୁଟିକୁ ରଖିଲା, ଆଉ ଦେବ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ିଲା। ଆଉ ପ୍ରିୟା ଆସି ଦେବ ପାଖରେ ଛିଡ଼ା ହେଲା, ଆଉ କହିଲା, ବହୁତ ଦିନ ତୁମ ମୋଟର ସାଇକେଲ ପଛରେ ବସି ବୁଲୁଛି, ମୋ ମନରେ ଇଚ୍ଛା ଥିଲା ତୁମକୁ କେବେ ଏମିତି ବୁଲେଇବି, ସେଥିପାଇଁ ସ୍କୁଟି ଚଲେଇବା ଶିଖିଲି, ହେଲେ ତୁମେ ତୁମ ପାଖରେ ନଥିଲ, ଜାଣିନଥିଲି ଆଜି ମୋ ଇଚ୍ଛା ପୂରଣ ହେବ ଏମିତି। ମୋ ଇଚ୍ଛା ପୂରଣ ହେଇଗଲା, ମୋର ଶେଷ ଇଚ୍ଛା ପୂରଣ ହେଇଗଲା ଦେବ, ଆଉ ମୁଁ ରହିପାରିବିନି, ଯାଉଛି। ଆଉ ଦେବ କିଛି ବୁଝିପାରୁନଥାଏ ପ୍ରିୟାର କଥାକୁ। ଆଉ ଦେବ କହିଲା, କ'ଣ ଏମିତି ପାଗିଣୀଙ୍କ ଭଳି କହୁଛୁ, କୁଆଡ଼େ ଯିବୁ ତୁ? ପ୍ରିୟା ଦେବର ପ୍ରଶ୍ନ ଶୁଣି ହସିଲା ଏକ ଫିକା ହସ ଦେଇ, ଆଉ ଦେବର ଗାଲରେ ଚୁମାଟି ଦେଲା, ଆଉ କହିଲା, କିଛି ନାହିଁ ମ, ଏମିତି କହିଦେଲି, ତୁମେ ଘର ଭିତରକୁ ଯାଅ, ମୁଁ ସ୍କୁଟି ପାର୍କିଂ କରି ଆସୁଛି। ଆଉ ଦେବକୁ ପ୍ରିୟାର ଏପରି ବ୍ୟବହାର କିଛି ଅଜୀବ ଲାଗିଲା। ଆଉ ସଙ୍ଗେ ସଙ୍ଗେ ଦେବ ଗେଟ୍ ଖୋଲି ତାଙ୍କ ଘର ଭିତରକୁ ପଶିଲା। ଆଉ ପଶିବା ଆଗରୁ ପଛକୁ ଫେରି ଚାହିଁଲା ତ ପ୍ରିୟା ବହୁତ ସ୍ନେହରେ ଦେଖୁଥିଲା, ତା ଆଖିରେ ଥିଲା ଲୁହ। କିନ୍ତୁ ଦେବ କିଛି ବୁଝିପାରୁନଥାଏ। ଆଉ ଦେବ ଦାଣ୍ଡ କବାଟ ଖୋଲି ଘର ଭିତରକୁ ଗଲା। ଆଉ ଘରେ ଯାହା ଦେଖିଲା ସେ ନିଜକୁ ବିଶ୍ୱାସ ବି କରିପାରିଲାନି। ଆଉ ଦେବ ଘର ଭିତରର ଦୃଶ୍ୟ ଦେଖି ତା ପାଦ ତଳୁ ଯେମିତି ମାଟି ଖସି ଯାଉଥିଲା। ମାନେ ପ୍ରିୟାର ମୃତ ଶରୀର ଆଖି ଆଗରେ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଛି। ତା ଦେହରେ ଥିଲା ସେହି ଗୋଲାପ ଚୁଡ଼ିଦାର। ଆଉ ଦେବ ବିଶ୍ୱାସ କରିପାରୁନଥାଏ ଯେ ଏହା କେମିତି ସମ୍ଭବ। ଏବେ ତ ପ୍ରିୟା ସାଙ୍ଗରେ ସ୍କୁଟିରେ ବସିକି ଘରକୁ ଆସିଲି, ତେବେ କ'ଣ ଆତ୍ମା? ଆଉ କିଛି ଭାବି ପାରୁନଥାଏ ଦେବ। ସମସ୍ତେ କାନ୍ଦୁଥିଲେ ବସିକି। ମା ବି ସେଇଠି ଥିଲା, କାନ୍ଦି କାନ୍ଦି ମୋ ପାଖକୁ ଆସିଲା ଆଉ କହିଲା, ତୋତେ ଆଣିବାକୁ ଷ୍ଟେସନ ଯାଉଥିଲା, ବାଟରେ ଟ୍ରକ୍ ସାଙ୍ଗରେ ଧକ୍କା ହେଲା, ଆଉ ସବୁ ସେଇଠି ଶେଷ ହୋଇଗଲା। ପୁଣି ଲୁହ ପୋଛି ମୋତେ ପଚାରିଲା, ହେଲେ ତୁ ଷ୍ଟେସନରୁ କେମିତି ଆସିଲୁ? ଆଉ ଦେବ ଏକଥା ଶୁଣି ତା ଆଖିରୁ ଲୁହ ବାହାରି ଆସିଲା, ମନେ ମନେ ବହୁତ କାନ୍ଦିଲା। ଆଉ ତା ମାଆକୁ କେମିତି କହିଥାନ୍ତା ଯେ ତାର ହେବାକୁ ଯାଉଥିବା ବୋହୂ ମରିଗଲା ପରେ ବି ତା ଅର୍ଡ଼ର ଅମାନ୍ୟ କରିନଥିଲା, ମୋତେ ସକୁଶଳରେ ଘରେ ପହଞ୍ଚାଇଥିଲା। ସେ ମରିସାରିଲା ପରେ ବି ମୋତେ ସକୁଶଳରେ ଘରେ ପହଞ୍ଚାଇଥିଲା। ଆଉ ଏବେ ଦେବ ପ୍ରିୟା କଥା ଭାବି ଦିନ ରାତି କାନ୍ଦୁଛି। ଆଉ ସେ ଭାବୁଛି, ସତରେ ପ୍ରିୟା ମୋତେ କେତେ ଭଲ ପାଉଥିଲା, ମଲା ପର୍ଯ୍ୟନ୍ତ ବି ମୋ କେୟାର ରଖିଥିଲା, ମଲା ପର୍ଯ୍ୟନ୍ତ ବି ତା ମାଆର ଅର୍ଡ଼ର ମାନିଥିଲା। ଆଉ ପ୍ରିୟାର ପୁରୁଣା ସ୍ମୃତିକି ଭାବି ଭାବି ବହୁତ କାନ୍ଦୁଛି, ଆଉ ତା ଆଖିର ଲୁହ ଓଠ ପିଉଛି। ଆଉ ଭାବୁଛି, ସତରେ ପ୍ରିୟା ବୋଧେ ମୋ ଭାଗ୍ୟରେ ନଥିଲା। ହୁଏତ ସେ ପ୍ରିୟାକୁ କେବେ ଭୁଲି ପାରିବନି, ଆଉ ଦେବ ଆଜି ଏକା ବଞ୍ଚୁଛି ପ୍ରିୟା କଥା ଭାବି ଭାବି, ଆଉ ପ୍ରିୟା ସ୍ମୃତିକୁ ମନେ ପକାଇ ପକାଇ ବହୁତ କାନ୍ଦୁଛି।